ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସୂତ୍ରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପୁରୁଣା କୁର୍ତ୍ତୀରୁ କିପରି ବେବି ଫ୍ରକ୍ ତିଆରି କରାଯାଏ ତାହା କରି ଦେଖାଇବି। ତେବେ ଚାଲନ୍ତୁ ଦେଖି ନେବା ବେବି ଫ୍ରକ୍ କିପରି କରାଯାଏ।
ବେବି ଫ୍ରକ୍ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଥିବ। ରହୁଛି, ବାଏ ବାଏ, ଥ୍ୟାଙ୍କ୍ ୟୁ।